ଯେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ସମାଜ ସେବା କରୁଥିଲେ, ଆଉ ନିର୍ବାଚନ ଜିତିଲା ପରେ ମଧ୍ୟ ଲୋକମାନଙ୍କର ଅବହେଳିତ ନିଷ୍ପେଷିତ ନିରୀହ ଲୋକମାନଙ୍କର ସେବା କରିବେ। କେଉଁଠି ବାର୍ଦ୍ଧକ୍ୟ ଭତ୍ତା ହେଉ କି ବିଧବା ଭତ୍ତା ହେଉ କି ଗ୍ରାମ ପଞ୍ଚାୟତର ଉନ୍ନତିକରଣ କାର୍ଯ୍ୟ ହେଉ, ସେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଆଉ ଗ୍ରାମର ଉନ୍ନତି କରିବେ ସେ ଯାହା କହୁଥିଲେ। ତାଙ୍କ ଆମ ପାଖରେ ବି ଭୋଟରମାନେ ଅଛନ୍ତି, ତାଙ୍କ ସହିତ ବି ତାଙ୍କ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ବସନ୍ତ ମାଳି ଅଛନ୍ତି, ଆପଣ ତାଙ୍କ ସରପଞ୍ଚ ଭାବେ ବାଛି କରିଛନ୍ତି, କିଭଳି ଭାବେ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି ଆଉ କ'ଣ ଆଶା ରଖିଛନ୍ତି? ଆଜ୍ଞା, ସେ 22 ବର୍ଷ ତଳୁ ସମାଜସେବୀ କରୁଥିଲେ, ସେ ସମାଜସେବୀରେ ପରିପୂର୍ଣ୍ଣ, କିନ୍ତୁ ସିଏ ରାଜନୀତିଜ୍ଞ ନୁହଁ। ସିଏ ଗଲାବେଳି ନିର୍ବାଚନ ଓହ୍ଲାଇଥିଲେ ଆଉ ଏପାଳି ଷ୍ଟାଣ୍ଡ କରିଛନ୍ତି ଦଳୀୟ ତରଫରୁ। ସେ ବହୁତ ସେବା କରିଛନ୍ତି, ସିଏ ଗାଁର ରାସ୍ତାଘାଟ, କିଛି ଆମର ବାର୍ଦ୍ଧକ୍ୟ ଭତ୍ତା, କିଛି ଲୋକଙ୍କର ଇନ୍ଦିରାବାସ, ପୋଖରୀ କାମ, ମନ୍ଦିର ମାଆ ପାଣ୍ଡବାସିଣୀଙ୍କର ମନ୍ଦିରର ପୁରା କାମ ଏଇ ହିଁ କରନ୍ତି। ପୁରା ଦାୟିତ୍ୱ ନେଇକି ଯାହା ଯେଉଁଠି ଅନୁଦାନ ମିଳେ ସବୁ ନିଜେ କରନ୍ତି, ଆଉ ତେଣୁକରି ଆମର କିଭଳି ସମର୍ଥନ ରହିବ, ଯେଉଁ ବସନ୍ତ ମାଳି ଛିଡ଼ା ଅଛି ତାଙ୍କର କିଭଳି ସମର୍ଥନ ରହୁଛି, ଆପଣମାନଙ୍କର ଯେଉଁ ଭୋଟରମାନେ ବୁଲୁଛନ୍ତି କିଭଳି ସମର୍ଥନ ରହୁଛି? ଇଏ ଆଜ୍ଞା, ବହୁତ ବଡ଼ ଆକାର ସମର୍ଥନ ରହୁଛି। ଆମ ଜନସମର୍ଥନ ଚାହିଁବାରେ ତାଙ୍କୁ ଟିକେଟ୍ ଦିଆଯାଇଛି, ଆମେ ସମସ୍ତେ ବହୁତ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇବାକୁ ଆମେ ଚାହୁଁଛୁ। ନିଶ୍ଚିତ ଭାବରେ ସେ ଯାହା ତାଙ୍କର ମତ ରଖୁଥିଲେ ଯେ ସେମାନେ ବହୁତ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ ହେବେ, ଆଉ ବସନ୍ତ ଭାଇ ନିଶ୍ଚିତ ଭାବରେ ମରାମରି ପଞ୍ଚାୟତର ଉନ୍ନତି କରିବ, ଜିତିଲେ ବୋଲି ତାହା ପ୍ରତିଶ୍ରୁତି ଦେଉଥିଲେ ଏବଂ ଆମେ ତାହା ଶୁଣୁଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।